ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା ଯାତ୍ରା। ଆମର ଏଠି ଠାକୁର ସକାଳୁ ବାହାରିକି ସମସ୍ତେ ଗାଁ ବୁଲିକି ଭୋଗ ଖାଇସାରିକି ସନ୍ଧ୍ୟା ବେଳକୁ ବିଜେ ହେଇକି ଯାଆନ୍ତି ଓଳପଣା ପଡ଼ିଆକୁ। ସେଠୁ ମେଲଣ ସାରିକି ଆସିକି ଝୁଲଣ ସାରିକି ତାଙ୍କ ଇଏରେ ବିଜେ କରନ୍ତି। ତେଣୁ ଆଜି ଆମ ଦାଣ୍ଡରେ ଭୋଗ ଖାଇବେ। ସକାଳୁ ଉଠି ଦାଣ୍ଡ ବାରି ସବୁ ପରିଷ୍କାର ଭାବରେ ଧୁଆ ହେଇ ମୁର୍ଜ ହେରିକା ପଡ଼ିସାରିଛି। ପଡ଼ିସାରିଲା ପରେ ଠାକୁର ଏବେ ସେଠି ଭୋଗ ଖାଉଛନ୍ତି। ଆଉ ଦୁଇଟା ବୈଠକି ପରେ ତାପରେ ଆମ ଦାଣ୍ଡକୁ ଭୋଗ ଖାଇବାକୁ ଆସିବେ। ଠାକୁର ହେଇ ଭୋଗ ଖାଇ ଆସିଲେ ବାପା ଠାକୁରଙ୍କର ଆଳତି କରି ପୂଜା କରିବେ। ଆମର ଠାକୁରଙ୍କ ଏ ବର୍ଷ ନୂଆ ଗାମୁଛା ହେରିକା ସବୁ ଦିଆଯାଇଥିଲା। ଆଉ ଏଠି ଅଭିର ଖେଳ ବି ଆମର ହେଉଥିଲା। କୀର୍ତ୍ତନିଆ ବି ଆସିଥିଲେ। ବହୁତ ସାରା ମଜାମସ୍ତି ହେଉଥିଲା। ଗୁଡ଼ୁକୁ ଦେଖନ୍ତୁ ସେ କେମିତି ନାଚୁଛି କୀର୍ତ୍ତନ ସାଙ୍ଗରେ। କୀର୍ତ୍ତନ ହେଇସାରିଲା ଠାକୁରଙ୍କର ଆଳତି ହେବ। ଭୋଗ ଲାଗି ସବୁ ଜିନିଷ ଆମେ ଯୋଗାଡ଼ କରିଦେଇଥିଲୁ। ଦେଖନ୍ତୁ ଠାକୁରଙ୍କର ରାଧା ମାଧବର ଆଳତି ଚାଲିଛି। ଗୁଡ଼ୁ ବେକରେ ଫୁଲମାଳ ପଇଲା, ସିନ୍ଦୁର ଅଭିର ଖେଳ ହେବ। ସେ ତା ଆଈକି ଦେଖ ରଙ୍ଗ କେମିତି ଲଗେଇ ଦେଉଛି। ଏଭଳି ମାଉସୀକି ଡାକିକି ଲଗେଇ ଦେଉଛି। ତା ହାତରେ ରଙ୍ଗ ଲାଗିଯାଇଛି। ସେ ଦେଖାଉଛି ମୋତେ। ଏବେ ଗୋଟେ ଠାକୁର ଭୋଗ ଖାଇକି ଯାଇସାରିଲେ। ଏବେ ଆଉ ଗୋଟେ ଠାକୁର ଆସିବେ ଭୋଗ ଖାଇବେ। ନୃସିଂହନାଥ ଠାକୁର ଅଜାନାତି ଗଲେ ବୁଲିବାକୁ। ଠାକୁର ଏବେ ତାଙ୍କ ଦାଣ୍ଡରେ ଭୋଗ ଖାଉଛନ୍ତି। ତାପରେ ଆମ ଦାଣ୍ଡକୁ ଆସିବେ ଭୋଗ ଖାଇବାକୁ। ଠାକୁର ଆସିଲେ ବର୍ତ୍ତମାନ ଏବେ ଭୋଗ ଖାଇବେ। ଠାକୁର ଭୋଗ ଖାଇକି ଯାଇସାରିଲେ। ଠାକୁର ଭୋଗ ଖାଇକି ଗଲେ ତ ଆମର ରାତିରେ ହିଁ ମେଲଣ ପାଇଁ ପ୍ରସ୍ତୁତି ହେବ। ତ ନେକ୍ସଟ